कार्तिक पुराण तृतीय अध्याय। शंखासुर वेदहरण। सत्यभामा उवाच। सर्वेऽपि कालभैरवा स्तव काल स्वरूपिणः मासनां तु कथं नाम समासः कार्तिकवरः। ଶୁଣ ଆହେ ମୁନିଜନ କହଛନ୍ତି ସୁତ। ସ୍ୱାମୀ କଥା ଶୁଣି ସତ୍ୟା ହେଲେ ଆନନ୍ଦିତ। ବିନୟ ପୁଛା କରନ୍ତି ପତି ପାଦ ଧରି। ଅନୁଗ୍ରହ କରି ମତେ କହିବ ଶ୍ରୀହରି। କାର୍ତ୍ତିକ ବ୍ରତର କଥା ବୁଝାଇବ ଦେବ। କି ପ୍ରକାରେ କେବେ କାହୁଁ ହୋଇଲା ଉଦ୍ଭବ। ଆପଣଙ୍କ ପ୍ରିୟ ବ୍ରତ ଅଟଇ ଯେ ଏହି। ଶୁଣିବା ପାଇଁକି ଚିତ୍ତେ ଶରଧା ବଢ଼ଇ। କହୁଛନ୍ତି ଋଷିକେଶ ଶୁଣ ସତ୍ୟ ସତୀ। କହିବା କାର୍ତ୍ତିକ ମହାବ୍ରତର ଉତ୍ପତ୍ତି। ପୂର୍ବେ ସୂର୍ଯ୍ୟବଂଶୀ ପୃଥୁ ରାଜଦଣ୍ଡଧାରୀ ନାରଦ ମହାମୁନିଙ୍କ ପାଦ ପୂଜା କରି ଏହି ପ୍ରଶ୍ନ କରିଥିଲେ ମୁନିଙ୍କି ରାଜନ। ମୁନି କହିଥିଲେ ନୃପତିଙ୍କ ସନ୍ନିଧାନ। ସେ କଥା କହିବା ଏବେ ଶୁଣ ମନ ଦେଇ। କାର୍ତ୍ତିକ ବ୍ରତ ପ୍ରସ୍ତାବ ଯେମନ୍ତ ଅଟଇ। ପୂର୍ବେ ସିନ୍ଧୁ ଗର୍ଭେ ଶଙ୍ଖାସୁର ଜନ୍ମିଲା। ବାହୁବଳେ ତିନି ପୁର ଲୋକଙ୍କୁ ଜିଣିଲା। ଆସୁରିକ ବୁଦ୍ଧି ଘେନି ହେଲା ବଳିୟାର। ବ୍ରହ୍ମାଦି ଇନ୍ଦ୍ର ସମ୍ପଦ ସବୁ କଲା ଜୁର। ବେଦ ଶାସ୍ତ୍ର ପୁରାଣ ଆଦି ସବୁ ଜୁର ହେଲା। ଗୁପତ କିରଣ ସିନ୍ଧୁ ଗର୍ଭେ ଲୁଚାଇଲା। ଦେବ ଉରଗ ଯକ୍ଷ ନରଙ୍କୁ ଦେଲା ଦୁଃଖ। ଶଙ୍ଖାସୁର ଅତ୍ୟାଚାରେ ସମସ୍ତେ ବିମୁଖ। ବେଦ ବିହୀନେ ସକଳ ମୁନି ଋଷି ଗଣ। ହୋତା ଶୂନ୍ୟ ଆଉ ନ କରିଲେ ହୋମ କ୍ରମ। ହୋମ ନ ପାଇଣ ସୁର ଲୋକ ଦେଖି ଦୁଃଖୀ ହେଲେ। ଧରିଣ ମଣ୍ଡଳେ ଜଳ ବରଷା ନ କଲେ। କ୍ରମେ କ୍ରମେ ସଂସାରେ ହୋଇଲା ଶସ୍ୟ ହାନି। ଖାଦ୍ୟ ବିହୀନେ ବିନାଶ ହେଲା ଜନ ପ୍ରାଣୀ। ଏହା ଦେଖି ପରମେଷ୍ଟି ଅତି ଦୁଃଖ ହେଲେ। ମୁନିଗଣ ଘେନି ବୈକୁଣ୍ଠକୁ ବିଜେ କଲେ। ଅନନ୍ତ ସାଇ ବିଷ୍ଣୁଙ୍କ ଶ୍ରୀଚରଣ ତଳେ ପଡ଼ି ଉଭା ହୋଇ ଯୋଡ଼େ ହସ୍ତ ଜଣାଇଲେ। ନମସ୍ତେ ନମସ୍ତେ ପ୍ରଭୁ ପରମ ବ୍ରହ୍ମ ରାଶି। ସକଳ ଲୋକପାଳକ ପ୍ରଭୁ ଶୂନ୍ୟବାସୀ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର। ଆପଣଙ୍କୁ କେଉଁ କଥା ଅଟେ ଅଗୋଚର। ନମସ୍ତେ ନମସ୍ତେ ପ୍ରଭୁ ଦେବ ଜନାର୍ଦ୍ଦନ। ଯୋଗ ନିଦ୍ରା ତ୍ୟଜିବାରେ ହୁଅ ସୁପ୍ରସନ୍ନ। ଅନନ୍ତ ବ୍ରହ୍ମାଣ୍ଡ ଆପଣଙ୍କ ଗର୍ଭଜାତ। ତେଣୁ ଅନ୍ତର୍ୟାମୀ ବୋଲି ଜଗତେ ବିଦିତ। ଯେଉଁ ଜନ ଆପଣଙ୍କ ଆଶ୍ରିତ ଅଟଇ। ତାକୁ ରକ୍ଷା କର ହୃଦଗତେ ଦୟା ବହି। ବିପଦ ବିନାଶ ନାମ ଅଟଇ ତୁମ୍ଭର। ତେଣୁ ବଜ୍ର ସ୍ନେହା ନାମ ଜଗତେ ପ୍ରଚାର। ଏବେ ପ୍ରସନ୍ନ ହୋଇଣ ଫେଡ଼ ଆମ୍ଭ ଦୁଃଖ। ଅସୁର ପ୍ରତାପେ ସର୍ବେ ହେଲୁଣି ବିମୁଖ। ସିନ୍ଧୁ ସୁତ ଶଙ୍ଖାସୁର ବେଦ ହରି ନେଲା। ତେଣୁ କରି ମୋହର ଉପାୟ ଶୂନ୍ୟ ହେଲା। ଏଥକୁ ଉପାୟ ଆଉ ନାହିଁଟି ଆମର। କେବଳ ତବ ଭରସା ଆହେ ଚକ୍ରଧର। ବେଦାଙ୍ଗ ନାମ ତୋହର ଅଟଇ ଯୁକତେ। ଉଦ୍ଧାର କର ତୁ ନାଥ ତୁହି ଏକା ତୋତେ। ଏମନ୍ତ ପ୍ରକାରେ ବେଦ ବର ସ୍ତୁତି ଭଣି। ଅନ୍ତର୍ଗତରେ ଜାଣିଲେ ଦେବ ଚକ୍ରପାଣି। ନିଦ୍ରା ତେଜି ପଦ୍ମ ଆସନରେ ବିଜେ କରି। ବ୍ରହ୍ମାଙ୍କୁ ଚାହିଁ ଭାସନ୍ତି ପ୍ରଭୁ ନରହରି। ଯେବଣ କାରଣେ ଆସିଅଛ ଆମ୍ଭ ଆପାସ। ସେ ସମସ୍ତ ଆମ୍ଭକୁ ଅନନ୍ତରେ ହେଲା ଦୃଶ୍ୟ। ସିନ୍ଧୁ ସୁତ ଶଙ୍ଖାସୁର ହରିଅଛି ବେଦ। ଆମ୍ଭେ ନିଶ୍ଚେ ତାହାକୁ କରିବୁ ପ୍ରାଣେ ବଧ। ଏବେ ଆମ୍ଭର ବଚନ ଶୁଣ ଦେବଗଣ। ଆଜିଠାରୁ କର ସର୍ବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସରେ ପ୍ରାତଃ କାଳେ କର ସ୍ନାନ। ନିର୍ମଳ ଚିତ୍ତେ କରିବ ତୁଳସୀ ସେବନ। ସଂକ୍ଷେପେ କହୁଛୁ ହେବ ନିରାମିଷ ଭୋଜି। କାମ କ୍ରୋଧ ମୋଦ ମୋହ ମାତ୍ସର୍ଯ୍ୟ ବରଜି। ଏ ସକଳ ବାଧା ବିଘ୍ନ ନିଶ୍ଚେ ଯିବ କ୍ଷୟ। ଅବହେଳ ନାଶ ଯିବ ଯେ ଜଳତନୟ। କହେ ନାକପାଳ ଦାସ ଦୁଃଖ ଯିବ ଦୂର। କାର୍ତ୍ତିକ ବ୍ରତ ମହିମା ଏମନ୍ତ ପ୍ରକାର। ଧନ ଜନ ଗୋପ ଲକ୍ଷ୍ମୀ ହୋଇବ ପ୍ରାପତ। ଶ୍ରୀହରି ରୂପକୁ ଦେଖି ଲଭିବ ମୁକତ। ଉଚ୍ଚ ସ୍ୱରରେ ଡାକ ସର୍ବେ ହରି ହରି ବୋଲି। ପୁଷ୍ପାଞ୍ଜଳି ଦେଇ ପଛେ ଦିଅ ହୁଳୁହୁଳି। ପ୍ରେମ ଭୋଳ ହୋଇ କର ନାମ ସଂକୀର୍ତ୍ତନ। ଧୂପ ଦୀପ ଦିଅ ପଢି କାର୍ତ୍ତିକ ପୁରାଣ। ଏକ ମନେ ଏକ ଚିତ୍ତେ ଶୁଣିବ ଶ୍ରବଣେ। ଅଧ୍ୟାଶେଷେ ପ୍ରଣମିବ ଗୁରୁଙ୍କ ଚରଣେ। ପାଇବ ଗତି ମୁକ୍ତି ଲଭିବ କାରଣ। ଭଣେ ନାକ ପାଳ ଭଜ ଗୋବିନ୍ଦ ଚରଣ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଶ୍ରୀକୃଷ୍ଣ ସତ୍ୟଭାମ ସମ୍ପାଦେ ଶଙ୍ଖାସୁର ବେଦ ହରଣେ ଭକ୍ତ ନାକପାଳ କୃତେ ତୃତୀୟ ଅଧ୍ୟାୟः।